जगन्नाथ तुम्हें देवता मोहर प्रभु है तुम्हें देवता मोहर डरी लारी लारी लाई रोए ई म्याऊ कू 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 Hi mom. Hi mom. Meow. Meow. Coo. Coo. Coo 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 coo. କେତେ କମେରା କଲେ ପଇସା ବୁଡ଼ି ଯାଇପାରେ 5 ଟଙ୍କା ଦେବ କି ଭିଡ଼ିଓ ଆଣିବି ନମସ୍ତେ ଏ ଫେସନ ବଜାର ଝିଅଟି ଆଲୁଟି ଅଧଗଡ଼ ଆସି ଅଛନ୍ତି ବାବୁ ସେଇଠି ଏ ବାବୁ ମିଳିବେ ନାହିଁ ନା ହବନି ଟାଇମ୍ ନାହିଁ ବହୁତ କଷ୍ଟ ହେଉଛି ବାବୁ ବଦାନ୍ତୁ ୟେସ୍ ଏକ୍ସକ୍ୟୁଜ୍ ମି ବଢ଼ିଆ ହେଲା ସାର୍ ଭିଡ଼ିଓ ଟିକେ